ଜିକେ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ପବିତ୍ର ଉତ୍କଳ ଦିବସ କାହିଁକି ଓ କିପରି ପାଳନ କରାଯାଏ, ଆଜି ଆସନ୍ତୁ ଜାଣିବା ତାହାର ବିଶେଷତ୍ୱ। जीके ओडिशा में आपका स्वागत है। कृपया लाइक और सब्सक्राइब करें। ଓଡ଼ିଶାରେ ପାଳିତ ହେଉଥିବା ଉତ୍କଳ ଦିବସ ଏକ ଜାତୀୟ ଦିବସ ଅଟେ। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ମହାନ ଦିବସ ରୂପେ ପରିଗଣିତ ହୋଇପାରିଛି। ଏହି ଦିବସଟିକୁ ପ୍ରତ୍ୟେକ ଓଡ଼ିଆ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଏହି ଦିନ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ତେଣୁ ଏହା ଏକ ସଂକଳ୍ପ ଦିବସ ରୂପେ ପ୍ରତିଭାତ ହୋଇଥାଏ। ଗତ 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସରେ ଏହା ଏକ ସ୍ମରଣୀୟ ଦିବସ ଅଟେ। ଏହି ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେହିଦିନ ଓଡ଼ିଶା ବିଚ୍ଛିନ୍ନ ପ୍ରଦେଶ ଏକତ୍ରୀକରଣ ହୋଇ ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ଥାନ ପାଇଥିଲା। ଏହା ଆମ ଓଡ଼ିଆ ଜାତି ଓ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଓ ଗୌରବର ଦିବସ ଅଟେ। ତେଣୁ ଏହି ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ଅଟେ। ଏଥିପାଇଁ ଉତ୍କଳମଣି ଗୋପବନ୍ଧୁ, ମଧୁସୂଦନ, ରାଧାନାଥ, ଗଙ୍ଗାଧର ଓ କୃଷ୍ଣଚନ୍ଦ୍ର ଦେବଙ୍କ ଦାନ ଉଲ୍ଲେଖଯୋଗ୍ୟ। ଏହି ମହାନ ପୁରୁଷଙ୍କ ପ୍ରଚେଷ୍ଟାରେ ଉତ୍କଳ ଭୂମି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ସୌଭାଗ୍ୟ ଲାଭ କରିଥିଲା। ଏହି ଦିବସରେ ସେମାନଙ୍କ ନାମ ସ୍ମରଣ ପୂର୍ବକ ତାଙ୍କ ଅତୀତ କାର୍ଯ୍ୟକଳାପର ତର୍ଜମା କରାଯାଇଥାଏ। ଏପ୍ରିଲ 1 ହେଉଛି ପ୍ରତିଟି ଓଡ଼ିଆଙ୍କର ଗର୍ବ ଓ ଗୌରବର ଦିବସ। ଓଡ଼ିଶା ବାହାରେ ବାସ କରୁଥିବା ଓଡ଼ିଆମାନେ ମଧ୍ୟ ଶ୍ରଦ୍ଧା ସହକାରେ ଏହି ଦିନକୁ ପାଳନ କରନ୍ତି। ଏହି ଦିନଟିକୁ ଓଡ଼ିଶା ସରକାର ଛୁଟି ଦିବସ ରୂପେ ଘୋଷଣା କରିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହି ଦିବସଟିକୁ ପାଳନ କରାଯାଇଥାଏ। ଜିଲ୍ଲା ସ୍ତରରେ ରାଜନୈତିକ ସଭାମାନ ଅନୁଷ୍ଠିତ ହୋଇ ଉତ୍କଳ ଅତୀତ ଇତିହାସର ରୋମନ୍ଥନ କରାଯାଏ। ଉତ୍କଳ ନିର୍ମାଣ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରାଯାଏ। ପବିତ୍ର ଉତ୍କଳ ଦିବସରେ ଛାତ୍ର ସମାଜ ଓ ରାଷ୍ଟ୍ରନାୟକମାନେ ଦେଶ ଓ ଜାତିର ଉନ୍ନତି ପାଇଁ ସଂକଳ୍ପବଦ୍ଧ ହୋଇଥାନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।